नमस्कार दर्शक बंधु, मोर चैनल ऑल इज वेल को समस्त को स्वागत। उन्नीस बार मसीहा एप्रिल 10 तारीख रे घटना आरएमएस टाइटैनिक विश्वर सबुठ बड़ लग्जरियस जहाज जहाँकि निजर जलपथर जात्रा करने बाहर थाए जहाजटी साउथहैम्पटन इंग्लैंड रु न्यूयॉर्क जाऊ थाए जहाज मध्य सब प्रकार लोक था इंडस्ट्रियलिस्ट एक्टर आउ इमिग्रेंट मध्य था से माने समस्ते अमेरिका जाऊ था गोटे भल जीवन बीतवापी जहाजर कमांड थाए 62 वर्ष वयस्क कैप्टेन एडवर्ड जॉन स्मिथ को उपरे खूब आनंद उल्लास समय थाए लोक मध्य यार लंब थाए 269 मीटर और उच्चता थाए 53 मीटर। यही जहाज मध्य सब प्रकार विलास बेसन व्यवस्था थाए से ही समय जहाज टी तैयारी करने 7.5 मिलियन डॉलर खर्च करदी एवं तक हिसाब को नि जाए तो यार दाम प्रायत 400 मिलियन डॉलर हम। यही जहाजर भितरटी गोटे 5 स्टार होटेल भाया होता है। यह भितर एक स्विमिंग पूल, चारोटी रेस्टोरेंट, गोटे जिम, गोटे स्क्वाश कोर्ट, दुईटी बारबर सप आ गोटे लाइब्रेरी थाए आहरी अनेक यह मध्य देखा मिले। यही जहाजटी को जो कंपानी या तार ना व्हाइट स्टार लाइन किंतु मात्र दुई दिन पर यह जहाजटी विभिन्न आइसबर्ग जो क्राश हो जाए। Time was 11:40. The iceberg grazed the right side of the ship. And all of a sudden she lifted up quickly. Everything that was movable was going through her. ଏହି ଜାହାଜଟି କାହିଁକି ବୁଡ଼ିଲା ଓ କ'ଣ କାରଣ ଥିଲା ଚାଲୁ ତା ବିଷୟରେ ଆଲୋଚନା କରିବା। ଯେଉଁ ଆଇସବର୍ଗ ବା ବରଫ ଖଣ୍ଡ ପାଇଁ ଏହି ଜାହାଜଟି ବାଡ଼େଇ ହୋଇକି ବୁଡ଼ି ଯାଇଥିଲା ତା ଛୋଟଟିଏ ନଥିଲା। ଏହା 200x400 ଫିଟ୍ इन लेंथ यार लंब थिला 200x400 जहाँकि गोटे बड़ फुटबॉल पड़िया सहित समान। जो आइसबर्ग जो यही जहाजटी बुड़ी जाइथिला तार ओजन 1.5 मिलियन टन थिला। सही आइस खंड बा बरफ खंड सहित चित्र देखा जाउथुबा अंश बाड़े होइथिला जाको बो को जाइथे। यही जहाजटी धीरे धीरे पानी रे बुड़ाक लगुला आई जहाज रे टिके टिके कणा सृष्टि होगाक लगता आ जहाज साहय जहाज भितर पानी रो प्रवेश होता आपण जाणी आश्चर्य हे गोटे बरफ खंड गोटे मेटल बा धातु को किपर काटि पारिथाय। जदि आपण गोटे बरफ निज फ्रिज रे रखिथिबे ताहले एहा कोनोसी धातु बा मेटल को काटि पारिबो नाही किंतु एहा ध्यान रखंतु जे जेऊ आइस बा बरफ खंड पाई से जहाजटी बुड़ी जाइथिला तहार ओजन 1.5 बा 1.5 टन थिला। टाइटैनिक जहाजटी बरफ खंड रो बाड़े हेबार किछ समय पर से शिप रो बा जहाजर जे कैप्टन थिले स्मिथ ओ थॉमस एंड्रयू बाड़े होइथिबा स्थान रे पहुंची केते डैमेज होइछि ताहाकु देखिथिले। जेतेबेले से देखिबा को जाइथिले से अनुभव कले जे जहाजटी बुड़ू से पूरा पूरी आश्चर्य हो गले जहाजटी बुड़बार देखे। से जाते जहाजटी केवे बुड़ब ना कारण से जहाज या कंपानी कही जहाजटी केवे बुड़ब ना अनसिंकेबल बाड़े हेबार 20 मिनट पर राति 12 AM कैप्टन स्मिथ अर्डर दे क्रू मेम्बर को यही दूरवस्था विषय से कहले यार पाखर थिबा जहाज माने जदि एठक आसिबे ताले आमको रक्षा करिपारिबे। सीनियर रेडियो जैक फिलिप आम कहानी रो हीरो अटंती लगातार गोटे परे गोटे से यही दूरवस्थार सिग्नल पठेबा को लागिथिले किंतु सेठारो किछि सूचना मिलु नथिला। से एथिपई पठाउथिले कारण पाखर थिबा कोनोसी जहाज जदि यही सिग्नल को डिटेक्ट करे बा जानी परे ताले आसी तांको रक्षा करिवो।
ସେ ବାରମ୍ବାର ସିଗ୍ନାଲ ପଠାଇ ଚାଲିଥାନ୍ତି। ସେ ଭାବନ୍ତି ଯେ ଆଖପାଖରେ ଥିବା କୌଣସି ଜାହାଜ ତାଙ୍କର ଏହି ଦୂରାବସ୍ଥାର କଲ୍ଟିକୁ ସ୍ୱୀକାର କରିବ ବା ଉଠାଇବ, ଯାହାଦ୍ୱାରା ସେମାନେ ବଞ୍ଚିଯିବେ। 20 ମିନିଟ�ପରେ ଅର୍ଥାତ 12:20 AM ସେଠାରେ ଗୋଟିଏ ଜାହାଜ ଥାଏ, ଯାହାର ନାଁ RMS କାର୍ପାଠିଆ, ଯିଏ ଟାଇଟାନିକ୍ର ପାଖାପାଖି ଥାଏ। ସେ ଟାଇଟାନିକ୍ର ଅପରେଟର ସହିତ କଥା ହୋଇଥାଏ ରେଡ଼ିଓ ମାଧ୍ୟମରେ, ଆଉ ଆଦେଶ ଦିଏ ନିଜ ଜାହାଜକୁ ଟାଇଟାନିକ୍ ପାଖକୁ ନେବା ପାଇଁ। ସେହି ଜାହାଜଟି 107 କିଲୋମିଟର ଦୂରରେ ଥାଏ ଟାଇଟାନିକ୍ ଠାରୁ। ଯଦି ଜାହାଜଟି ତା'ର ଅଧିକ ସ୍ପିଡ୍, ଅର୍ଥାତ୍ ଯେତେ ସ୍ପିଡ୍ ଅଛି ସବୁଠାରୁ ଅଧିକ ଗତିରେ ଯାଏ, ତଥାପି ଟାଇଟାନିକ୍ ପାଖରେ ପହଞ୍ଚିବା ପାଇଁ ତାକୁ 3.5 ଅର୍ଥାତ୍ 3 ଘଣ୍ଟାରୁ କମ୍ ସମୟ ଲାଗିବ ନାହିଁ। ଟାଇଟାନିକ୍ର ବାକି କ୍ରିୟୁ ମେମ୍ବର ନିଜର ରକେଟ୍ ଓ ଫ୍ଲେୟାର ଆକାଶକୁ ଛାଡ଼ିଥାନ୍ତି। ସେ ଭାବନ୍ତି ସେଠାରେ ଥିବା କୌଣସି ଜାହାଜ ଏହାକୁ ଦେଖିଲେ ତାଙ୍କ ପାଖକୁ ଆସିବ, କିନ୍ତୁ ଦୁର୍ଭାଗ୍ୟବଶତଃ କାର୍ପାଠିଆ ଜାହାଜ ବ୍ୟତୀତ ସେଠାରେ ଅନ୍ୟ କୌଣସି ଜାହାଜ ନଥାନ୍ତି। ଠିକ୍ ଏହି ସମୟରେ କ୍ୟାପ୍ଟେନ୍ ସ୍ମିଥ୍ ଅର୍ଡ଼ର ଦିଅନ୍ତି ବା ଆଦେଶ ଦିଅନ୍ତି ପ୍ୟାସେଞ୍ଜର ବା ସେଠାରେ ଯାଉଥିବା ଯାତ୍ରୀମାନଙ୍କୁ ବାହାର କରିବା ପାଇଁ ନିଜର ଲାଇଫ୍ ବୋଟ୍ ଦ୍ୱାରା। ପ୍ରୋଟୋକଲ୍ ଅନୁସାରେ ପ୍ରଥମେ ମହିଳା ଓ ପିଲାମାନଙ୍କୁ ଲାଇଫ୍ ବୋଟ୍ ମାଧ୍ୟମରେ ବାହାର କରାଯାଏ। ଜାହାଜରେ ବସିଥିବା ଯାତ୍ରୀମାନେ ଅତ୍ୟନ୍ତ ଭୟଭୀତ ଥାଆନ୍ତି। ଅଧିକ ଯାତ୍ରୀମାନଙ୍କ ମନରେ ଥାଏ ଟାଇଟାନିକ୍ ଜାହାଜଟି କେବେ ହେଲେ ବୁଡ଼ିବ ନାହିଁ, ତେଣୁ ଦୁଃଖିତ ହେବା ଦରକାର ନାହିଁ। କିନ୍ତୁ କମ୍ପାନୀଟି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା ସେଥିରେ ସେ ଲେଖିଥିଲା ଜାହାଜଟି କେବେ ହେଲେ ବୁଡ଼ିବ ନାହିଁ, ତେଣୁ ଲୋକମାନେ ଭାବିଲେ ଏହି ଜାହାଜ କେବେ ହେଲେ ବୁଡ଼ିପାରିବ ନାହିଁ। ସେହି କାରଣରୁ ପ୍ରଥମ ଲାଇଫ୍ ବୋଟ୍ରେ 65 ଜଣ ଯିବା କାପାସିଟି ଥିଲେ ମଧ୍ୟ କେବଳ 28 ଜଣ ଗଲେ। କିନ୍ତୁ ଧୀରେ ଧୀରେ ସମୟ ବିତୁଥାଏ, ଆଉ ସେ ଯେଉଁ କମ୍ପାର୍ଟମେଣ୍ଟ ଥାଏ ସେଥିରେ ପାଣି ଗୋଟେ ପରେ ଆଉ ଗୋଟେରେ ଭର୍ତ୍ତି ହେବାରେ ଲାଗିଥାଏ। ଜାହାଜ ଏବେ ଟିଲ୍ଟ ହେବାରେ ଲାଗିଲା, ଟିଲ୍ଟ ଅର୍ଥ ଏପଟ ସେପଟ। ଧୀରେ ଧୀରେ ଯାତ୍ରୀମାନେ ଅନୁଭବ କଲେ ଯେ ଏଇ ଜାହାଜଟି ବୁଡ଼ିବ ନିଶ୍ଚୟ। ଯେତେବେଳେ ଲୋକମାନଙ୍କୁ ଲାଗିଲା ଯେ ଜାହାଜଟି ବୁଡ଼ିବ, ତେଣୁ ସେମାନେ ଏପଟ ସେପଟ ପ୍ୟାନିକ୍ ଦୌଡ଼ିବା ଆରମ୍ଭ କଲେ। ଗୋଟେ ରାତି ପର୍ଯ୍ୟନ୍ତ ବହୁତ ପାଣି ସେଇ କମ୍ପାର୍ଟମେଣ୍ଟ ଭିତରେ ଭର୍ତ୍ତି ହୋଇସାରିଥିଲା। ଜାହାଜର ସାମ୍ନା କମ୍ପାର୍ଟମେଣ୍ଟରେ ଅଧିକ ପାଣି ଭର୍ତ୍ତି ହୋଇଥିଲା। ଜାହାଜର ସାମ୍ନା ପଟ ଯାହାକୁ ବୋ କହନ୍ତି ତାହା ଧୀରେ ଧୀରେ ପାଣି ଭିତରେ ବୁଡ଼ିବାକୁ ଲାଗିଲା। ଏହି କାରଣରୁ ଜାହାଜର ପଛପଟଟି ପାଣିର ବାହାରକୁ ଦେଖାଯାଉଥିଲା। ଯେତେବେଳେ ଜାହାଜଟି ଆହୁରି ବୁଡ଼ିବାକୁ ଲାଗିଲା, ଲୋକମାନେ ନିଜ ନିଜ ଭିତରେ ଫାଇଟ୍ କରିବାକୁ ଲାଗିଲେ କିଏ ଆଗ ଲାଇଫ୍ ବୋଟ୍ରେ ଯିବ। ଅସୁବିଧା ଥିଲା ସେଠାରେ କେବଳ 20 ଲାଇଫ୍ ବୋଟ୍ ଥିଲା, ଆଉ ସେଥିରେ ପାଖାପାଖି 1200 ଲୋକ କେବଳ ଆସିପାରିବେ, କିନ୍ତୁ ସେ ଜାହାଜରେ ପାଖାପାଖି 2200 ଲୋକ ଥିଲେ। ସମୟ 2:05 ଶେଷ ଲାଇଫ୍ ବୋଟ୍ ଟାଇଟାନିକ୍ରୁ ବାହାରିଲା। ଜାହାଜରେ ଏବେ ବି 1500 ଲୋକ ଭର୍ତ୍ତି ହୋଇଛନ୍ତି। କିଛି ଲୋକ ଝଗଡ଼ା ଲାଗୁଥିବା ସମୟରେ କିଛି ଲୋକ ନିଜ ଭାଗ୍ୟର ଯଦି ବଞ୍ଚିବାର ଥିବ ବଞ୍ଚିବି ଏହା ଭାବି ଜାହାଜରେ ଥିଲେ। ଜାହାଜରେ ଥିବା ସମସ୍ତ ଲୋକ କାନ୍ଦୁଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ପ୍ରତ୍ୟକ୍ଷ ସାକ୍ଷୀ କହିବା ଅନୁଯାୟୀ ଜାହାଜଟି 2 ଭାଗରେ ପ୍ରାୟ 2:20 AM ଭାଙ୍ଗିଗଲା, ଆଉ ଧୀରେ ଧୀରେ ବୁଡ଼ିବାକୁ ଲାଗୁଥିଲା। ଏହି ଜାହାଜଟି ବୁଡ଼ିବା ପାଇଁ 3 ଘଣ୍ଟା ବି ଲାଗିଲା ନାହିଁ। କେବେ ବୁଡ଼ିବ ନାହିଁ ଜାହାଜ ବୋଲି କହୁଥିବା ଜାହାଜଟି ବୁଡ଼ିଗଲା। ଜାହାଜରେ ଥିବା 1500 ଲୋକ ପାଣି ଭିତରେ ବୁଡ଼ିଗଲେ। ଯେଉଁମାନେ ପହଁରି ଶିଖିଥିଲେ ସେମାନେ ମଧ୍ୟ ମରିଗଲେ ହାଇପୋଥର୍ମିଆ ଯୋଗୁଁ। ପାଣିର ତାପମାତ୍ରା -2°C ଥିଲା। ଯଦି ଏହି ତାପମାତ୍ରାରେ କେହି ଜଣେ ପାଣିରେ ଥାଏ ତାହେଲେ କିଛି ସମୟ ଭିତରେ ହାଇପୋଥର୍ମିଆ ଯୋଗୁଁ ମୃତ୍ୟୁବରଣ କରିଥାଏ। ଟାଇଟାନିକ୍ ଜାହାଜର କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍ ଜାହାଜର ଚକରେ ଶେଷ ପର୍ଯ୍ୟନ୍ତ ଥିଲେ, ଆଉ ଜାହାଜଟି ପାଣିରେ ବୁଡ଼ିଗଲା।
କିଛି ଲୋକଙ୍କୁ କହିବା ଅନୁଯାୟୀ ସେ ନିଜେ ନିଜକୁ ମାରି ଦେଇଥିଲେ, ସୁଇସାଇଡ଼ କରିଦେଇଥିଲେ। ଆରେମିସ୍ କାର୍ପାଠିଆ ଜାହାଜଟି ଯିଏ ଟାଇଟାନିକ୍ରେ ଥିବା ଲୋକମାନଙ୍କୁ ବଞ୍ଚାଇବା ପାଇଁ ଆସୁଥିଲା, ପହଞ୍ଚିଲା ପ୍ରାୟ ରାତି 3:30 to 4 ମଧ୍ୟରେ, କିନ୍ତୁ 1 ଘଣ୍ଟା ବିଳମ୍ବ ହୋଇସାରିଥିଲା। ଏହି କାର୍ପାଠିଆ ଜାହାଜଟି 705 ଜଣ ଲୋକ ଯିଏକି ଲାଇଫ୍ ବୋଟ୍ରେ ଥିଲେ ତାଙ୍କୁ ରକ୍ଷା କରିଥିଲା। ଟାଇଟାନିକ୍ ଜାହାଜର ବୁଡ଼ିବା ଫଳରେ ବହୁତ ପ୍ରଶ୍ନ ସୃଷ୍ଟି ହେଲା ଆଉ ବହୁତ କଣ୍ଟ୍ରୋଭର୍ସି ଆରମ୍ଭ ହେଲା। ଏଥିପାଇଁ ଏକ ଇନଭେଷ୍ଟିଗେସନ୍ ମଧ୍ୟ କରାଗଲା। ଏଥିରେ କିଛି ଅଜଣା ତଥ୍ୟ ସାମ୍ନାକୁ ଆସିଲା ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେଠାରେ ଆଉ ଏକ ଜାହାଜ ଥିଲା ଯାହାକି 37 କିଲୋମିଟର ଦୂର ଥିଲା ଟାଇଟାନିକ୍ ଠାରୁ, ଯିଏକି ଠିକ୍ ସମୟରେ ଆସି ଟାଇଟାନିକ୍ରେ ଥିବା ଯାତ୍ରୀମାନଙ୍କୁ ରକ୍ଷା କରିପାରିଥାନ୍ତା। ଏହି କଥା ସତ ଅଟେ। ସେହି ଜାହାଜର ନାଁ ଥିଲା SS କାଲିଫର୍ଣ୍ଣିଆନ। ଟାଇଟାନିକ୍ ବରଫ ଖଣ୍ଡ ସହିତ ବାଡ଼େଇବାରୁ 1 ଘଣ୍ଟା ପୂର୍ବରୁ ଶେଷ ବରଫ ଖଣ୍ଡର ୱାର୍ନିଂ SS କାଲିଫର୍ଣ୍ଣିଆନ ଦେଇଥିଲା। ସେ ସତର୍କ କରାଇଥିଲା ଆଗରେ ବହୁତ ବରଫ ଖଣ୍ଡ ଏହି ସମୁଦ୍ର ମଧ୍ୟରେ ଅଛି, ଦେଖିକି ଆସିବ। ଏହାପରେ ରାତି ପ୍ରାୟ 11:15 SS କାଲିଫର୍ଣ୍ଣିଆନର ଜାହାଜର ରେଡ଼ିଓ ଅପରେଟର ନିଜର ରେଡ଼ିଓକୁ ବନ୍ଦ କରିଦେଇଥିଲା। କାଲିଫର୍ଣ୍ଣିଆନ ଜାହାଜଟି ଏହି ସତର୍କବାଣୀ ଯୋଗୁଁ ଆଗକୁ ଯାଇନଥିଲା ଆଉ ସେ ରାତିରେ ସେ ସେଇଠାରେ ରହିଯାଇଥିଲା। ଯେହେତୁ ଜାହାଜଟି ରାତିରେ ସେଠାରେ ରହିଯାଇଥିଲା, ତେଣୁ ନିଜର ରେଡ଼ିଓକୁ ବନ୍ଦ କରିଦେଇଥିଲା, ଯାହାଫଳରେ ତା ପାଖରେ ଏହି ଦୂରାବସ୍ଥାର ସିଗ୍ନାଲ ପହଞ୍ଚି ପାରିନଥିଲା। ଯେତେବେଳେ ଟାଇଟାନିକ୍ ଜାହାଜର ଅଫିସରମାନେ ଲାଇଫ୍ ବୋଟ୍ରେ ଲୋକମାନଙ୍କୁ ବସାଉଥିଲେ, ତାଙ୍କ ମଧ୍ୟରୁ ଜଣେ ଅଫିସର କହିଲେ ଯେ ପାଖରେ ଆଉ ଗୋଟିଏ ଜାହାଜ ଅଛି, ତେଣୁ ଭୟଭୀତ ହୁଏ ନାହିଁ, ସେ ଆସି ଆମକୁ ରକ୍ଷା କରିବ। କିନ୍ତୁ କାଲିଫର୍ଣ୍ଣିଆନ ଜାହାଜଟି ସେତେବେଳେ ମଧ୍ୟ ରକ୍ଷା କରିବାକୁ ଗଲା ନାହିଁ, ଯେତେବେଳେ ରକେଟ୍ ଆଉ ଆଲୋକ ଗୁଡ଼ିକ ଆକାଶକୁ ଛଡ଼ା ଯାଇଥିଲା। ରାତି ପ୍ରାୟ 12 କାଲିଫର୍ଣ୍ଣିଆନର ଅଫିସରମାନେ ଆଲୋକକୁ ଦେଖିଥିଲେ। ସେମାନେ ତାଙ୍କ କ୍ୟାପ୍ଟେନ୍ ଷ୍ଟାନଲି ଲର୍ଡ଼କୁ ଏହି ଇନଫର୍ମେସନ୍ ଦେଇଥିଲେ, କିନ୍ତୁ କ୍ୟାପ୍ଟେନ୍ କିଛି ନିଷ୍ପତ୍ତି ନେଇନଥିଲେ। ଯଦି ସେହି ରାତିରେ କ୍ୟାପ୍ଟେନ୍ ଲର୍ଡ଼ ଏହାକୁ ସିରିୟସ୍ଲି ନେଇଥାନ୍ତେ, ତାହେଲେ ଟାଇଟାନିକ୍ରେ ଥିବା ଲୋକମାନେ ବଞ୍ଚି ଯାଇଥାନ୍ତେ। ତା ପରଦିନ ସକାଳେ ଯେତେବେଳେ କାଲିଫର୍ଣ୍ଣିଆନ ଜାହାଜର ରେଡ଼ିଓ ଅନ୍ ହୁଏ, ସେତେବେଳେ ସେ ଟାଇଟାନିକ୍ରୁ ଗୋଟିଏ କଲ୍ ଆସି ପହଞ୍ଚେ। ସେମାନେ ସେଠାରେ ଯାଇ ପହଞ୍ଚନ୍ତି, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥାଏ। ସେମାନେ ସେଠାରେ ଦେଖନ୍ତି ବହୁତ ଡେଡ଼ ବଡ଼ି ପାଣିରେ ଭାସୁଛି, ଯେଉଁ ଇନକ୍ୱାରି କରାଯାଇଥିଲା ସେଥିରେ ସବୁଯାକ ଦୋଷ କ୍ୟାପ୍ଟେନ୍ ଲର୍ଡ଼ ଦିଆଯାଇଥିଲା, କିନ୍ତୁ କେବଳ ଜଣେ ଲୋକକୁ ଦୋଷ ଦେବା ଏତେ ବଡ଼ ଡିଜାଷ୍ଟରରେ ଠିକ୍ ନୁହେଁ। ଆଉ କମ୍ପାନୀ ସଫିସିଏଣ୍ଟ ଲାଇଫ୍ ବୋଟ୍ ମଧ୍ୟ ଜାହାଜରେ ରଖିନଥିଲା। ଆଉ ଜଣେ ରବର୍ଟ ହିଚେନ୍ ଯେତେବେଳେ ସେହି ରାତିରେ ଗୋଟିଏ ଆଗରେ ଆଇସବର୍ଗ ବା ବରଫ ଖଣ୍ଡ ଥିବାର ନ୍ୟୁଜ୍ ଆସିଲା, ସେ ଏହାକୁ ଗମ୍ଭୀର ଭାବେ ନେଲେ ନାହିଁ, ଯାହାଫଳରେ ଏହି ଘଟଣା ଘଟିଲା। ଆଉ ଏକ କାରଣ ଥିଲା ହ୍ୱାଇଟ୍ ଏୟାରଲାଇନ୍ର ମାଲିକ ଜୋସେଫ୍ ବ୍ରୁସ୍ଙ୍କ ଦ୍ୱାରା। ସେ ଟାଇଟାନିକ୍ର କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍ଙ୍କ ଉପରେ ବହୁତ ପ୍ରେସର ପକାଇଥିଲେ ଆଉ ସେ କହିଥିଲେ ଏହି ପ୍ରଥମ ଜଳଯାତ୍ରାରେ କେବଳ 6 ଦିନ ଲାଗିବା ଦରକାର, ଯାହା ବିଶ୍ୱ ପାଇଁ ଏକ ରେକର୍ଡ ହେବ। ଏହି ପ୍ରେସର ମଧ୍ୟ ଟାଇଟାନିକ୍ ଜାହାଜ ବୁଡ଼ିବାର ଏକ କାରଣ ହୋଇଥାଏ। 1985 ସେପ୍ଟେମ୍ବର ମାସରେ ଜଣେ ଆମେରିକୀୟ ଓସିଆନ୍ ଏକ୍ସପ୍ଲୋରର ରବର୍ଟ ବାଲାଣ୍ଡ ଓ ଫ୍ରେଞ୍ଚ ଓସିଆନୋଗ୍ରାଫର ଜୋସ୍ ମାଇକେଲ ସମୁଦ୍ର ଭିତରେ ଟାଇଟାନିକ୍କୁ ପାଇଥାନ୍ତି। ସମୁଦ୍ର ମଧ୍ୟରେ 3,800 ମିଟର ତଳେ 2 ଅଲଗା ଅଲଗା ଜାହାଜ ଖଣ୍ଡ ଦେଖିବାକୁ ମିଳିଲା, ଯାହାକି 600 ମିଟର ଦୂରରେ ଥିଲା। ଆଜି ମଧ୍ୟ ଏତେ ଦିନ ପରେ ସେହି ଜାହାଜଟି ପାଣି ମଧ୍ୟରେ ବୁଡ଼ିଛି ଆଉ ସେଠାରେ ଅନେକ ପ୍ରଜାତିର ଛୋଟ ଛୋଟ ଉଦ୍ଭିଦ ବଢ଼ିବାରେ ଲାଗୁଛନ୍ତି। ପ୍ରକୃତରେ ଆକ୍ଚୁଆଲି ସିପ୍ ବା ଜାହାଜଟି ଏହିପରି ଦେଖାଯାଉଥିଲା। କୁହାଯାଉଛି ଏହି ଟାଇଟାନିକ୍ର ସବୁ ଅଂଶ 2030 ବେଳକୁ ଆଉ ନଥିବ, କାରଣ ବ୍ୟାକ୍ଟେରିଆ ଆଉ ଅନ୍ୟ ଜୀବମାନେ ଏହାର ଅଂଶଗୁଡ଼ିକୁ ଖାଦ୍ୟ ରୂପେ ଖାଉଛନ୍ତି। ଆଶ୍ଚର୍ଯ୍ୟକର ତଥ୍ୟ ହେଲା ଟାଇଟାନିକ୍ 2 ପୁଣି ଥରେ ତିଆରି ହେବା ପାଇଁ ଆରମ୍ଭ ହୋଇଛି,
ଯାହାକୁ କ୍ଲାଇଭ୍ ପାମର ତିଆରି କରିବା ପାଇଁ ପ୍ଲାନ୍ କରିଛନ୍ତି। ଆଜିର ଭିଡ଼ିଓରେ ଆମେ ଟାଇଟାନିକ୍ ଜାହାଜ ବିଷୟରେ ଜାଣିଲେ। ଯଦି ଏହି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଲାଗିଥାଏ ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ୍, ଜୟ ଓଡ଼ିଶା, ନମସ୍କାର।